ନମସ୍କାର ଦର୍ଶକ ବନ୍ଧୁ। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ସେ ଟପିକ୍ଟିର ସାରାଂଶ ହେଉଛି, ବିଶ୍ୱ ତାଲିକାରୁ ତଳକୁ ଖସିଲା ଭାରତ। ନିମ୍ନଗାମୀ ହେଇକି ତଳକୁ ଖସିଛି। ଯେଉଁଠି ଭାରତର ର୍ୟାଙ୍କିଙ୍ଗ ଥିଲା 5 ନମ୍ବର ଜାଗାରେ, ବର୍ତ୍ତମାନ ସେ ର୍ୟାଙ୍କ ଆସିକି 6 ନମ୍ବରରେ ପହଞ୍ଚିଛି। କ'ଣ ପାଇଁ ନା ଡଲାର ତୁଳନାରେ ଇଣ୍ଡିଆନର ଯେଉଁ ରୁପିଜ୍ ଅଛି, ସିଏ କମଜୋର ହେଇଛି। ତା ପ୍ରତିବଦଳରେ ବ୍ରିଟେନର ଯେଉଁ କରେନ୍ସି ଡଲାର ତୁଳନାରେ ମଜବୁତ ହେଇଛି। ସେ ଦୃଷ୍ଟିରୁ ବ୍ରିଟେନର ଅର୍ଥନୀତି 6 ନମ୍ବର ସ୍ଥାନରୁ ଯାଇକି 5 ନମ୍ବର ସ୍ଥାନରେ ପହଞ୍ଚିଛି ଏବଂ ଭାରତର ଅର୍ଥନୀତି 5 ନମ୍ବର ସ୍ଥାନରୁ ଆସିକି 6 ନମ୍ବର ସ୍ଥାନରେ ପହଞ୍ଚିଛି। ଏ ନ୍ୟୁଜ୍ ପାଇବା ପରେ ଭାରତର ଯେଉଁ ଅର୍ଥନୀତିଜ୍ଞ ଅଛନ୍ତି, ତାଙ୍କର କମିଟମେଣ୍ଟ କ'ଣ ଥିଲା କି ଆସନ୍ତା 2027 ବର୍ଷ ସୁଦ୍ଧା, ଫାଇନାନ୍ସିଆଲ ଇୟର୍ ସୁଦ୍ଧା କି ଆମର ପୁଣି ଅର୍ଥନୀତି ଷ୍ଟ୍ରଙ୍ଗ ହେବ ଆଉ ଆମେ ଫୋର୍ଥ ର୍ୟାଙ୍କକୁ ଯିବୁ ବୋଲି। କିନ୍ତୁ ଏଇଟା କେତେ ଦୂର ପସିବୁଲ୍, ଏଇଟା ଆମେ ଆଗକୁ ଦେଖିବା। କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆସିଛି, ଆଇଏମ୍ଏଫ୍ର ରିପୋର୍ଟ ହିସାବରେ ଭାରତର ଜିଡିପି ତୁଳନାରେ, GDP means gross domestic product, ସେ ଯେଉଁ ତୁଳନାରେ ଭାରତର ଅର୍ଥନୀତି ଟିକେ କମଜୋର ପଡ଼ିଛି। କାହିଁକି ନା ବୈଶ୍ୱିକ ଯେଉଁ ବର୍ତ୍ତମାନ ଅଶାନ୍ତି ଚାଲିଛି, ଯୁଦ୍ଧ ଚାଲିଛି ଆଉ ଅଏଲ୍ ଆଣ୍ଡ ଗ୍ୟାସ୍ର ଯେଉଁ ସବୁ ଅସ୍ଥିରତା ଚାଲିଛି ଆଉ ଡିମାଣ୍ଡ ସପ୍ଲାଏ କମିଯାଇଛି, ସେସବୁ ଦୃଷ୍ଟିରୁ ବହୁତ ଗୁଡ଼ିଏ କାରଣ ଅଛି। ସେ ଦୃଷ୍ଟିରୁ ଭାରତର ଅର୍ଥନୀତି କମଜୋର ପଡ଼ିଛି। ଆଉ ତାଲିକା ଦୃଷ୍ଟିରେ ଭାରତ ବର୍ତ୍ତମାନ ଯେଉଁ 5 ନମ୍ବର ର୍ୟାଙ୍କରେ ଥିଲା, ବିଶ୍ୱର 10ଟି ଦେଶ ଯେଉଁମାନେ ଅର୍ଥନୀତି ତୁଳନାରେ ସବୁଠୁ ଟପ୍ ର୍ୟାଙ୍କରେ ଥିଲେ, ସେଥିରେ ଭାରତ 5 ନମ୍ବରରେ ଥିଲା, ବର୍ତ୍ତମାନ 6 ନମ୍ବରକୁ ଆସିଛି। ବର୍ତ୍ତମାନ ଆଇଏମ୍ଏଫ୍ର ରିପୋର୍ଟ ହିସାବରେ ତାଲିକାର ପ୍ରଥମ ନମ୍ବରରେ ଆମେରିକାର ନାଁ ଅଛି, ଦ୍ୱିତୀୟ ନମ୍ବରରେ ଚୀନର ନାଁ ଅଛି, ତୃତୀୟ ନମ୍ବରରେ ଜର୍ମାନୀର ନାଁ ଅଛି, ଚତୁର୍ଥ ନମ୍ବରରେ ଜାପାନର ନାଁ ଅଛି ଏବଂ ପଞ୍ଚମ ନମ୍ବରରେ ଯେଉଁଠି ଇଣ୍ଡିଆର ନାଁ ଥିଲା, ଭାରତର ନାଁ ଥିଲା, ସେଟାକୁ ରିପ୍ଲେସ୍ କରିକି ବର୍ତ୍ତମାନ ବ୍ରିଟେନର ନାଁ ଅଛି। ଦେନ୍ ଷଷ୍ଠ ନମ୍ବରରେ ଭାରତ ଅଛି। ତେଣୁ ଭାରତର ଅର୍ଥନୀତି କିପରି ଭାବରେ ଷ୍ଟ୍ରଙ୍ଗ ହେଇପାରିବ ଆଉ 2027 ସୁଦ୍ଧା ଇଏ ପୁଣି ରିପ୍ଲେସ୍ କରିକି ବ୍ରିଟେନକୁ ତଳକୁ ଛାଡ଼ିକି ଉପରକୁ ଯାଇପାରିବ, ସେଥିପାଇଁ ଆମର ଅର୍ଥନୀତି ମାନେ ଅର୍ଥନୀତିଜ୍ଞ ଯେଉଁମାନେ ଅଛନ୍ତି, ସେମାନେ ଦେଇଛନ୍ତି, ଏ ରିପୋର୍ଟ ଆସିବା ପରେ କିଛି ସୂଚନା ଦେଇଛନ୍ତି କି ନାଇଁ, 2027 ସୁଦ୍ଧା ଆମେ ପୁଣି ଷ୍ଟ୍ରଙ୍ଗ ହେଇଯିବୁ, ପୁଣି ଫୋର୍ଥ ର୍ୟାଙ୍କକୁ ଯିବାକୁ ଚେଷ୍ଟା କରିବୁ। ଦେଖାଯାଉ ଇଏ କେତେ ଦୂର ହେଇପାରୁଛି। ଆଉ ଯେତେ ଦୂର ହେଇପାରିବ, ମୁଁ ଖୁସି ଖବର ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବି। ଆଜି ପାଇଁ ଏତିକି, ଧନ୍ୟବାଦ।